କ୍ୟାମେରା ସାମ୍ନାରେ କହିପାରିବିନି, ସିଏ କ'ଣ ମୁଁ କ'ଣ ସିଏ ଜାଣିଛନ୍ତି, ସେଇଟା ତାଙ୍କ ମୋ ଭିତରେ ବ୍ୟକ୍ତିଗତ କଥା, ତାଙ୍କ ମୋ ଭିତରେ ବ୍ୟକ୍ତିଗତ କଥା, ସେଇଟା ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ କହିପାରିବିନି, ସିଏ କ'ଣ ମୁଁ କ'ଣ ସିଏ ଜାଣିଛନ୍ତି ସେଇଟା, କାହିଁକି ନା ଯେତେବେଳେ ଆମର ଯେତେବେଳେ ସିଏ ଯେତେବେଳେ କୋର୍ଟ ଫରୱାର୍ଡ଼ ହେଇଯାଇଥିଲେ, କୋର୍ଟ ଫରୱାର୍ଡ଼ ହେଇଯାଇଥାନ୍ତେ, ଯେତେବେଳେ ମୋତେ ରିକ୍ୱେଷ୍ଟ କଲେ ବର୍ଷା ତୁ କୋର୍ଟ ଫରୱାର୍ଡ଼ ମୋତେ କରେ ନା, କୋର୍ଟ ଫରୱାର୍ଡ଼ କରିଦେଲେ ତୁ କ'ଣ ପାଇବୁ, ଆଉ ଏମିତି ତୁ ରାଜି ହେଇଯା, ରାଜି ହେଲା ପରେ ବାବା ମାମାଙ୍କି ମୁଁ ରାଜି କରେଇବି, ଆଉ ନେବାର ଦାୟିତ୍ୱ ତୋତେ ମୁଁ, ଆଉ ତୁ ମୋତେ ଭଲ ପାଉଥିଲୁ ନା ମୋ ବାପା ମା' ଆଉ କ'ଣ ଭଲ ପାଉଥିଲୁ କି, ଆଉ ତୁ ମୋ ବାପା ମା' ତ ମୋବାଇଲ୍ ମୋତେ ଦେଉନାହାନ୍ତି, ଆଉ ମୁଁ କେମିତି ତୋ ସହିତ କଥା ହେବି, ମୋତେ ଗୋଟେ ମୋବାଇଲ୍ ସାଙ୍ଗେ ସାଙ୍ଗେ କିଣିକି ଦେ, ମୁଁ ତୋ ସହିତ କଥା ହେବି, ମୁଁ ତୋ ସହିତ କଥା ନହେଲେ ବର୍ଷା ମୁଁ ରହିପାରିବିନି, ତୁ ହେଲୁ ମୋର ସାରା ଲାଇଫ୍। ସେ କାଲି ବି ତାଙ୍କର ଗୀତ ଦେଖ, କାଲି ତାଙ୍କର ଗୋଟେ ସିଏ କଟକରେ ଥିଲେ, କାଲି ତାଙ୍କର ଗୋଟେ 6ଟାରେ ଗୋଟେ ଗୀତ ରିଲିଜ୍ ହେଇଥିଲା, ଗୋଟେ ଦିନରେ ଗୋଟେ 8ଟା ନା ଗୋଟେ ସକାଳେ ଗୋଟେ ଗୋଟେ ରିଲିଜ୍ ହେଇଥିଲା, ସେ ମୋ ସହିତ ଅନଲାଇନ୍ ଫୋନ୍ରୁ ଲାଇନ୍ରେ ଥାନ୍ତି, ସେ ମୋ ସହିତ କଥା ହେବେ, ତାଙ୍କର ଆସିବେ ପର୍ଯ୍ୟଟକମାନେ ଆସିବେ, ଆରେ କାହା ସହିତ କଥା ହେଉଛୁ, ସେ କହିବେ ମୋ ବୋଉ ସହିତ, କିନ୍ତୁ ସେ ମୋ ସହିତ କଥା ହେଉଥାନ୍ତି, ତ ହଠାତ୍ ସିଏ ବାହାରକୁ ଖୋଲିପାରିବେନି ନା କଥାଟା, ଯେହେତୁ ଆମର ଏବେ ଗରମ ଗରମ ଚାରିଆଡ଼େ ଭାଇରାଲ୍ ଚାଲିଛି, ତ ସେ ହଠାତ୍ କହିପାରିବେନି ନା। ତା'ପରେ ପହରଦିନ ରାତିରେ ଆଳୁଗଦି ପାଖରେ 4ଟା ମାୟା ଭାଇ ବି ଥିଲେ, ସିଏ ବି ଦେଖିଛନ୍ତି, ରାତି 12ଟାରେ ସିଏ ମୋ ସହିତ ଥିଲେ, ସେଇଠି ମୋତେ ବାଡ଼େଇଲେ, ତା'ପରେ ସେ ମୋତେ ବାଡ଼େଇଲେ କାହିଁକି ନା ସେ ବହୁତ ପିଇ ଦେଇଥିଲେ, ସେ ପିଇ ଦେଲା ପରେ ସିଏ ମୁଁ ଏବେ ଆପଣଙ୍କ ପାଖରେ ଛିଡ଼ା ହେଇଛି, ସିଏ ସହିପାରିବେନି ମୋ ନା, ସିଏ ସହିପାରିବେନି ମୋ ବର୍ଷା, କେବଳ ମୋର, ସିଏ ମୁଁ କାହା ସହିତ କଥା ହେଲେ ସିଏ ସହିପାରିବେନି, କେଉଁଠି ଛିଡ଼ା ହେଲେ ସିଏ ସହିପାରିବେନି, କେବଳ ବର୍ଷା ମୋର। ତ ସିଏ ମୋତେ କହିବାର କାରଣ ବାରମ୍ବାର, ତୁ ଘର ଭିତରେ ରହ, ତୁ କାହା ସହିତ କଥା ହେ ନା, କାହା ସହିତ ଫୋନ୍ରେ କଥା ହେ ନା, ତୁ କେବଳ ମୋର, ବର୍ଷା କେବଳ ମୋର, ଟୁଙ୍ଗୁରୁ କେବଳ ବର୍ଷାର, ସେ ନିଜେ ହିଁ ମାନେ ନିଜେ ହିଁ କହୁଛନ୍ତି, ମୁଁ କହିବି କ'ଣ ଅଧିକା ତାଙ୍କଠୁ, ସିଏ ବାହାରେ କ'ଣ କହୁଛନ୍ତି ନ କହୁଛନ୍ତି ସେଇଟା ମୁଁ ଜାଣିନି। ହିରୋ କାହାକୁ ନେଇକି ହେଲେ, ବର୍ଷାକୁ ନେଇକିରି ଟୁଙ୍ଗୁରୁ ହିରୋ ହେଇଛନ୍ତି, ମୋତେ ନେଇକିରି ହିଁ ସେ ହିରୋ ହେଇଛନ୍ତି, ମୁଁ ଯେହେତୁ କାମରେ ସାମ୍ନା ଗଲି, କାମରେ ସାମ୍ନା ଏତେ ସବୁ କଲି, ତ ମୋତେ ନେଇକିରି ସେ ହିରୋ ହେଇଛନ୍ତି, ଆଉ ସେ କାହାକୁ ନେଇକି ହିରୋ ହେଇଛନ୍ତି, ବର୍ଷାକୁ ନେଇକିରି ସେ ଟୁଙ୍ଗୁରୁ ହିରୋ ହେଇଛନ୍ତି। ତ ଏବେ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ତାଙ୍କର ଭଏସ୍ ରେକର୍ଡ଼, ତାଙ୍କର ଯେଉଁ କଥା, ତାଙ୍କେ ଯେ ମୋତେ ଯେଉଁ ପାର୍ଟି କରୁଛନ୍ତି, ସେଇଟା କ'ଣ, ଯେଉଁମାନେ ତାଙ୍କ ସହିତ ଗୀତ କରୁଛନ୍ତି, ସୁଟିଂ କରୁଛନ୍ତି, ସେ ଭାଇମାନେ କ'ଣ ଦେଖୁନାହାନ୍ତି ଯେ ଦେଖ ଟୁଙ୍ଗୁରୁ ତମେ ତ ନିଜେ ହିଁ ବର୍ଷା ସହିତ କଥା ହେଉଛ, ନିଜେ ତାଙ୍କୁ ଗାଳି କରୁଛ, ତ ତମେ କେମିତି ଭଲ ବୋଲି କହୁଛ, ବର୍ଷା ଖରାପ ବୋଲି କହୁଛ, ଏଥିରେ ସେ କ'ଣ, ସେ ପଡ଼ୋଶର ସାର୍ମାନେ କ'ଣ ଶୁଣୁନାହାନ୍ତି ନା, ମୋର ଯେଉଁ ଭାଇରାଲ୍ ହେଉଛି ଭିଡ଼ିଓ ଗୁଡ଼ା, ସେ ଭାଇମାନେ କ'ଣ ଦେଖୁନାହାନ୍ତି, ସିଏ ଯେତେବେଳେ ଗୀତ ସବୁ କଲେ, ତ ମୁଁ କେମିତି ରାଜି ଥିଲି, ସେ କାହିଁକି ରାଜି ହେବି, ରାଜି ଅଲବତ୍ ରାଜି ହେବ, ସେ ତ ମୋତେ ନିଜେ କହିଛନ୍ତି ନା ଯେ ଡାଇରେକ୍ଟର ମାନେ ଗୋଟେ ଗୋଟେ ଖରାପ, ଯେଉଁ ହିରୋଇନ୍କି ନିଅନ୍ତି ତାକୁ ଆଗ ୟୁଜ୍ କରନ୍ତି, ତା'ପରେ ସିଏ ଗୀତ କି ଫିଲ୍ମ ତାଙ୍କୁ ସୁଯୋଗ ଦିଅନ୍ତି, ତ ମୁଁ ନିଜେ ଡାଇରେକ୍ଟ ସାଥିରେ କଥା ହେବି, ମୁଁ ଥିଲା ଭିତରେ ତୁ ଗୀତ କରିବୁ ମୁଁ ଗୀତ କରିବି।